କାମ ସାରି ଘରକୁ ଫେରୁଥିବା ସମୟରେ ଗୋଟିଏ ଟ୍ରାକ୍ଟର ଚାପି ଦେବାରୁ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଅଞ୍ଚଳର ଫୁଲମାରାଣ୍ଡି ନାମକ ଜଣେ ମହିଳା ଶିଖରପୁରରେ ଥିବା ଇଟାଭାଟିରୁ କାମ ସାରି ଏକ ଟ୍ରାକ୍ଟର ଇଞ୍ଜିନ୍ ଉପରେ ବସି ଘରକୁ ଫେରୁଥିଲେ। ତେବେ ଗୋଟିଏ ସ୍ଥାନରେ ରାସ୍ତା ଖରାପ ଯୋଗୁଁ ମହିଳା ଜଣକ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଥିଲେ। ଆଉ ଏହି ସମୟରେ ସେହି ଟ୍ରାକ୍ଟର ଚକା ତଳେ ମହିଳା ଜଣକ ଚାପିଯାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଯାହାକି ରାଇବଣିଆ ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମ ନିକଟରେ ଏହିପରି ଦୁର୍ଘଟଣା ଘଟିଛି। ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେବାରୁ ରାଇବଣିଆ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରଟି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଘଟେ ଦେଢ଼ ଘଣ୍ଟା ପୂର୍ବରୁ ଶୁଣିଲି ଗୋଟେ ଟ୍ରାକ୍ଟରରେ ଦୁଇ ଜଣ ଆସିଥିଲେ କୁଆଡ଼ୁ, ଗିରିଭାଟା କେଉଁଠି ଶିଖରପୁରରେ ଅଛି, ଗିରି ନୁହଁ ଭୂଇଁବାଟା, ଭୂଇଁବାଟକୁ ସେମାନେ ଆସୁଥିଲେ। ଆସିଲା ବେଳେ ସେମାନେ ଟ୍ରାକ୍ଟର ବନେଟ୍ ଉପରେ ବସିଥିଲେ, ବନେଟ୍ ଉପରୁ କେମିତି ଗଳି ପଡ଼ିଛନ୍ତି, ଗଳି ପଡ଼ିଲା ପରେ ସେ ସ୍ତ୍ରୀ ଲୋକଟା ଉପରେ ଦେଇକି ଚକ ଯାଇଛି। ଏଇଟା ପ୍ରତ୍ୟକ୍ଷ ଦୋଷୀ ଆମେ ଦେଖିଲେ, ଭାଇମାନେ ବି ସବୁ ଦେଖିଲେ, ବି ଆପଣ ମିଡ଼ିଆବାଲା ବି ଦେଖିଲେ, ତା ଫଟୋଫଟୋ ନେଇଛନ୍ତି। ଦାବି କିଛି ଆମ ଦାବି ହେଉଛି ଯେ ସେ ଲୋକଟା ଗୋଟେ ଗରିବ ଲୋକଟା, ସେ ଠିକ୍ ଭାବରେ କମ୍ପାନସେସନ୍ ତାର ପାଉ, ଯେତିକି ପ୍ରାପ୍ୟ ପାଇବା କଥା ପାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।